ବ୍ୟାଟ୍ଟା ଧରିଲେ ତ ଛକା ମାରିବ ଆଉ ମୁଁ କେବେ କ୍ରିକେଟର ହେବି ଭାବିକି ଯାଇଥିଲି ନିହାତି ଇଚ୍ଛା ମଣିଷର ଅଛି ମାନେ ସେ ଆଗକୁ ଯିବା ଦରକାର କାରଣ ଇଚ୍ଛାଟା ଅଛି କହିକି ଏକଦମ ବସିବା ହେବନି ଷ୍ଟ୍ରଗଲ ତ ମଣିଷର ଲାଇଫ୍ ଆମେ କହିବୁ ଯେ ଆମେ କେବଳ ଆକ୍ଟିଂ ପାଇଁ ହିଁ ଷ୍ଟ୍ରଗଲ କରିବା ଷ୍ଟ୍ରଗଲ କରିବାଟା କିଛି ନଥାଏ ଷ୍ଟ୍ରଗଲ ହେଇକି ଯାଏ ନାଇଁ କି ଆମେ ଯଦି ଗୋଟେ ଷ୍ଟ୍ରଗଲ କିଛି କୋର୍ସ ଅଛି ଗୋଟିଏ ମାଟିର ପିଲା ତ ଏଇଟା ଗୋଟେ ସାଧାରଣ କଥା ନୁହଁ ତମେ ସେତିକି ବାଟ ଆସି ଆସିକି ମୁଁ ଏଇଠି ପହଞ୍ଚିଛି ତମ ପାଖରେ କି ତୁମେ ମୋ ପାଖରେ ପହଞ୍ଚିଲ ତେଣୁ ଭଗବାନ ସମସ୍ତଙ୍କୁ ସବୁ ଜାଗାକୁ ନେବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେଉଁମାନେ ଅଭିନୟକୁ ନିଜର କଣ ପେଶା କରିବାକୁ ଚାହୁଁଛନ୍ତି ତ ସମସ୍ତେ ମାନେ ପରିଶ୍ରମ କରନ୍ତୁ ଏବଂ ଖୋଜନ୍ତୁ ଖୋଜିଲେ ପାଇବେ ଆଉ ମୁଁ କହିବି ମୁଁ ଅଭିନୟ କରିବି ବମ୍ବେରେ ଏଇଠି ବସି କହିବି ବମ୍ବେ ଯିବାକୁ ପଡିବ କାରଣ ଫୁଟବଲ ଟ୍ରାକରେ ଥିଲେ ହିଁ ତମେ ଗୋଲ୍ କରିବ ବ୍ୟାଟ୍ଟା ଧରିଲେ ତ ଛକା ମାରିବ ଆଉ ମୁଁ କେବେ କ୍ରିକେଟର ହେବି ଭାବିକି ଯାଇଥିଲି ସେଇ ନଡ଼ିଆ ବାଙ୍ଗ ଗାଁରେ ଖେଳି ଖେଳିକି ସଚିନ ତେନ୍ଦୁଲକର ଆଜି ୱାର୍ଲଡ ଫେମସ ଦର୍ଶକମାନଙ୍କୁ ଗୋଟିଏ କଥା କହିବି ସମସ୍ତଙ୍କୁ ବର୍ତ୍ତମାନର ସମୟ ଯେମିତି ହେଲାଣି ବେଳେବେଳେ ବହୁତ କଷ୍ଟ ଲାଗୁଛି ମୋତେ ଲାଗୁଛି ଦୁନିଆଟା ପୁରା ଛନ୍ଦି ହେଇକି ରହିଛି ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି ସମସ୍ତେ ପରିଶ୍ରମ କରୁଛନ୍ତି ସବୁ ପିଲା ମୁଁ ଦେଖିଛି କିଏ ଧାନ ଗିଆରେ ପଳେଇଲାଣି କିଏ ପାହାଡ଼ ଉପରକୁ ପଳେଇଲାଣି କି ବହୁତ ପିଲା ବହୁତ ଷ୍ଟ୍ରଗଲ କରି କରୁଛନ୍ତି ସମସ୍ତେ ସେ ତାର କାରଣ ହେଲା କାରଣ ଟିଭି ଗୋଟେ ମାଧ୍ୟମ ଥିଲା ଯେଉଁଠିକି ବାଛି ହେଇକି ଆର୍ଟିଷ୍ଟ ଆସନ୍ତି ୟୁଟ୍ୟୁବ ହେଉଛି କ'ଣ ନା ମାନେ ସମସ୍ତେ ନିଜ ନିଜର କଳାକୁ ସେଠି ପ୍ରଦର୍ଶନ କରିପାରୁଛନ୍ତି ମାନେ ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି ସମସ୍ତେ ପରିଶ୍ରମ କରୁଛନ୍ତି ସବୁ ପିଲା ମୁଁ ଦେଖିଛି କିଏ ଧାନ ଗିଆରେ ପଳେଇଲାଣି କିଏ ପାହାଡ଼ ଉପରକୁ ପଳେଇଲାଣି କି ବହୁତ ପିଲା ବହୁତ ଷ୍ଟ୍ରଗଲ କରି କରୁଛନ୍ତି ସମସ୍ତେ ସେ ତାର କାରଣ ହେଲା କାରଣ ଟିଭି ଗୋଟେ ମାଧ୍ୟମ ଥିଲା ଯେଉଁଠିକି ବାଛି ହେଇକି ଆର୍ଟିଷ୍ଟ ଆସନ୍ତି ୟୁଟ୍ୟୁବ ହେଉଛି କ'ଣ ନା ମାନେ ସମସ୍ତେ ନିଜ ନିଜର କଳାକୁ ସେଠି ପ୍ରଦର୍ଶନ କରିପାରୁଛନ୍ତି ମାନେ ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି ସମସ୍ତେ ପରିଶ୍ରମ କରୁଛନ୍ତି ସବୁ ପିଲା ମୁଁ ଦେଖିଛି କିଏ ଧାନ ଗିଆରେ ପଳେଇଲାଣି କିଏ ପାହାଡ଼ ଉପରକୁ ପଳେଇଲାଣି କି ବହୁତ ପିଲା ବହୁତ ଷ୍ଟ୍ରଗଲ କରି କରୁଛନ୍ତି ସମସ୍ତେ ସେ ତାର କାରଣ ହେଲା କାରଣ ଟିଭି ଗୋଟେ ମାଧ୍ୟମ ଥିଲା ଯେଉଁଠିକି ବାଛି ହେଇକି ଆର୍ଟିଷ୍ଟ ଆସନ୍ତି ୟୁଟ୍ୟୁବ ହେଉଛି କ'ଣ ନା ମାନେ ସମସ୍ତେ ନିଜ ନିଜର କଳାକୁ ସେଠି ପ୍ରଦର୍ଶନ କରିପାରୁଛନ୍ତି ଏଇଟା କରିଛି ଗୋଟେ ତ ଆଉ ଗୋଟେ ଗୋଟେ ଅକ୍ଷୟ ଖୋକା ଭାଇଙ୍କ ଗୀତ ଗାଉଛି ପୁନର ନଦୀ ତୀରେ ପାପର ତରୁଡ଼ାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ ପୁନର ନଦୀ ତୀରେ